ବୟସ ବାଟା ଛୁଇଁଲାଣି ଆସି 80 ବରଷରୁ ବେଶୀ। ଦାଣ୍ଡ ଦରଜାକୁ ଜଗିବ ସେ ବୁଢ଼ୀ ସମୟ ଅଙ୍କକୁ କଷି। ଆଉ କେତେ ଦିନେ ସଂସାର ଛାଡ଼ିବ କୋକେଇ ଲୋଡ଼ିବ ସିଏ। ତୁମ ଗାଁ କିଏ ପଚାରିଲେ ତାକୁ ବାପ ଘର ଗାଁ କୁହେ। ଜଳିଛି ଏନ୍ତୁଡ଼ି ହଜିଛି ଶସ୍ୟ ଲୁଚକାଳି ବହୁ ଚୋରି। 20 ବରଷୁ ପରବାସେ ଆସି ଚଳୁଛି ସଂସାର କରି। ସେଦିନଟା ଥିଲା ରାଜନୀତି ବେଳ ସରପଞ୍ଚ ପ୍ରାର୍ଥୀ ଆସି। ବୁଢ଼ୀ ପାଦ ଛୁଇଁ ହାତ ଯୋଡ଼ି ଦେଇ ପାଖରେ ପଡ଼ିଲା ବସି। ସାଥେ ଆସିଥିବା ଲୋକ 10 କି 20 ମାଉସୀ ଭୋଟ ଦିଅ। ଏସା କରିଦେବୁ ତେସା କରିଦେବୁ ଆମଠୁ ସୁବିଧା ନିଅ। ଜନସେବା ପାଇଁ ମନ ବଳାଇଛୁ ଆସିଛୁ ଶରଧାପୁରୁ। ପ୍ରାର୍ଥୀ ଆମ ଭାଇ ଆମ ଗାଁ ପିଲା ବୁଲୁଅଛୁ ଘର ଘରୁ। ଶୁଖିଲା ମୁହଁଟା ତେଜିଆ ନ ହେଲା ଝରିଲା ଆଖିରୁ ଲୁହ। କାହା ପୁଅ ତୁମେ କାହା ନାତି ଅଟ ମୋ ଆଗରେ ଖୋଲି କୁହ। ନିଜ ଗାଁ ପିଲା ପାଖରେ ଦେଖୁଛି ସମ୍ଭାଳି ପାରୁନି କୋହ। ଗାଁ ଠାକୁରାଣୀ ବୁଢ଼ା ବର ଗଛ ସଞ୍ଜ ସକାଳର ମୋହ। ଚାଟଶାଳୀ ଘରେ ପାଠ ପଢ଼ିଛ କି ଭାଗବତ ଘରେ ଖଟି। ଖରାବେଳେ ନଈ ପାଣିରେ ବୁଡ଼ିଛ ମୁରବି କରନ୍ତି ପାଟି। ଅଛନ୍ତି କି ନାହିଁ ଭଲରେ ସମସ୍ତେ ଏ ସାଇ ସେ ସାଇ ଲୋକ। ରାଜନୀତି କରି ଭଲ କାମ କଲ ଗାଁର ରଖିବ ଟେକ। ଜାଣିଲେଣି ପିଲା ଭୋଟ ଖଣ୍ଡିକ ତାଙ୍କ ପାଇଁ ଅଛି ଥୁଆ। ବୁଢ଼ୀର ଲୁହରୁ ବୁଝି ସାରିଲେଣି ତାର ଆମ ଗାଁ ମୂଳ ଦୁଆ। ବାଇଗଣ ଚିହ୍ନ ଥିବା କାଗଜଟା ବୁଢ଼ୀ ହାତେ ଦେଲେ ଥୋଇ। ଏକଡ଼ ସେକଡ଼ ଦେଖୁଥାଏ ସିଏ କାନିରେ ତା ପୋଛି ଦେଇ। କଣ୍ଟା ଫଳ ଚିହ୍ନେ ଦେବି ମୁଁ ଭୋଟ କହୁଥାଏ ବାରମ୍ବାର। ବାଇଗଣ ନା ପାଟିରେ ଧରୁନି ବାଇଆ ତା ଦେଢ଼ଶୁର। କଣ୍ଟା ଫଳ ଅର୍ଥ ବୁଝି ପାରିଲେନି ଭାବିଲେ ମାଗୁଛି ଟଙ୍କା। 500 ଟଙ୍କିଆ ହାତେ ଦେଇ ଦେଲେ ବୁଢ଼ୀ ମୁହଁ କରି ଦେଲା ବଙ୍କା। ଫୋପାଡ଼ିଲା ଟଙ୍କା ତାଙ୍କ ଉପରକୁ କାହିଁକି ଏମିତି କଲ। ଶରଧାପୁରର ସୁନା ମାଟିଟାରେ କଳଙ୍କ ଲଗାଇ ଦେଲ। ଦେଶ ପାଇଁ ଯୁଦ୍ଧ କରି ଯାଇଥିଲା ମଦନା ଭାଇର ପ୍ରାଣ। ଶହୀଦ ଗାଁ ବୋଲି ସେହି ଦିନ ଠାରୁ ରହିଅଛି ଆମ ଟାଣ। ତା ଶବ ଆସିଲା ଶହ ଶହ ଲୋକ ହୋଇଥିଲେ ଆସି ରୁଣ୍ଡ। ପୁଣ୍ୟ ଏହି ମାଟି ବୀର ଜନ୍ମ ଦେଲା କହୁଥିଲା ତାଙ୍କ ତୁଣ୍ଡ। ତଳ ସାହିର ସେ ଦାସ ଘର ବୁଢ଼ା ହାକିମ ଚାକିରି କରି
ଟଙ୍କାଟିଏ ଲାଞ୍ଜ ଖାଇ ସେ ନଥିଲା, ଚାଳ ଘରେ ଗଲା ମରି। ନୂଆ ବୋହୂ ହୋଇ ଆସିଥିଲି ଯେବେ, ମୋ ଜନମ ମାଟି ଛାଡ଼ି। ଓଢ଼ଣା ଭିତରୁ ପାଟି ଶୁଭେ ନାହିଁ, କାଳେ ଗାଁ ନାଁ ଯିବ ପଡ଼ି। ପାପିଷ୍ଟ ରାବଣ ସେବା କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ, ନୋଟ ଦେଇ ଭୋଟ ହାତେଇ କ୍ଷମତାରେ ଯାଅ ରହି। ପାଦ ଧରୁଥିବା ହାତଟା ତୁମର ଚୁଟିକୁ ଧରଇ ଯାଇ, ରାଜକୋଷ ଲୁଟି ଭଣ୍ଡାର ବଢ଼ାଅ 14 ପୁରୁଷ ପାଇଁ। ସଂସାର ମାୟାରେ ପଡ଼ି ଯାଇ ତୁମେ ହୋଇଅଛ ବାଟ ବଣା। ଆସିଥିଲ ଏକା, ଚାଲିଯିବ ଏକା, ନେବ କି କଉଡ଼ି କଣା। କୁଳାଙ୍ଗାର ତୁମେ ମୋ ଆଗରୁ ଯାଅ, ବଦଳାଅ ନିଜ ବେଶ। ମଣିଷ ପଣିଆ ବଜାଇ ରଖରେ, ଇଏ ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ଦେଶ।